ନମସ୍କାର, ବୁଲେଟିନ୍କୁ ସ୍ୱାଗତ କରୁଛି ମମ୍ୟ। କୋରାପୁଟ ଜିଲ୍ଲାରେ ରାତି 2ଟାରୁ ଲଗାଣ ବର୍ଷା ଥିବାବେଳେ କେତେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ସୂଚନା ସାମ୍ନାକୁ ଆସିଛି। ପଟାଙ୍ଗୀ ବ୍ଲକ ରାଳେଗଡ଼ା ଏବଂ ମାଲିପୁର ସାରେ ଗଛ ପଡ଼ି ଜାତୀୟ ରାଜପଥ ଅବରୋଧ ହୋଇଛି। ଏହାକୁ ସଫା କରିବାକୁ ଏନ୍ଡିଆର୍ଏଫ୍ର ଏକ ଟିମ୍ ଉଦ୍ୟମ ଜାରି ରଖିଛି। ସିମିଲିଗୁଡ଼ା ବ୍ଲକର ପିତାଗୁଡ଼ା ଏବଂ ଦୁଧାରି ପଞ୍ଚାୟତରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏହାକୁ ହଟାଇବା ପାଇଁ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଛନ୍ତି। ସେପରି ବୈପାରିଗୁଡ଼ା ନିକଟରେ ଗଛ ପଡ଼ି ମାଲକାନଗିରି ରାସ୍ତା ଅବରୋଧ, ଏହାକୁ ହଟାଇବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି। ତୁର୍କି ଆଖପାଖ ଅଞ୍ଚଳରେ ପବନ ଯୋଗୁଁ କିଛି ଘରର ଛପର ଉଡ଼ି ଯାଇଥିବା ବେଳେ କଚ୍ଚା ଘରେ ରହୁଥିବା ଲୋକେ ଭୟଭୀତ ହୋଇ ନିକଟସ୍ଥ ଲ୍ୟାମ୍ପ କାର୍ଯ୍ୟାଳୟରେ ଆଶ୍ରୟ ନେଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। କୋରାପୁଟ ଜିଲ୍ଲାରେ ରାତି 2ଟାରୁ ଲଗାଣ ବର୍ଷା ଥିବାବେଳେ କେତେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ସୂଚନା ସାମ୍ନାକୁ ଆସିଛି। ପଟାଙ୍ଗୀ ବ୍ଲକ ରାଳେଗଡ଼ା ଏବଂ ମାଲିପୁରଠାରେ ଗଛ ପଡ଼ି ଜାତୀୟ ରାଜପଥ ଅବରୋଧ ହୋଇଛି। ଏହାକୁ ସଫା କରିବାକୁ ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଏକ ଟିମ୍ ମଧ୍ୟ ଉଦ୍ୟମ ଜାରି ରଖିଛି। ସିମିଳିଗୁଡ଼ା ବ୍ଲକର ପିତାଗୁଡ଼ା ଏବଂ ଦୁଧାରି ପଞ୍ଚାୟତରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏହାକୁ ହଟାଇବା ପାଇଁ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ବାତ୍ୟାପରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଛି ଭୂସ୍ଖଳନ। କୁନ୍ଦିଲିପୁର କଟାଙ୍ଗୀ ରାସ୍ତାରେ ବହୁ ଗଛ ଭାଙ୍ଗି ପଡ଼ିଥିବା ବେଳେ ରାଡ଼େଗୁଡ଼ାଠାରେ ଶୁଙ୍କି ଯାଏ ଅନେକ ସ୍ଥାନ ହୋଇଛି ଭୂସ୍ଖଳନ। ଅନେକ ଜାଗାରେ ପାହାଡ଼ରୁ ଅସଡ଼ା ଖସି ରାସ୍ତା ଜାମ୍ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ର ସହାୟତାରେ ପ୍ରଶାସନ ରାସ୍ତା ସଫା କାମ କରିବା ଆରମ୍ଭ କରିଛି। ତେବେ ଏଥିରେ କୌଣସି ଧନଜୀବନ ହାନି ହୋଇନଥିବା ପଟାଙ୍ଗୀ ତହସିଲଦାର କହିଛନ୍ତି। News18 ଓଡ଼ିଆକୁ ପଟାଙ୍ଗୀ ତହସିଲଦାର କହିଛନ୍ତି ଯେ ପ୍ରଶାସନିକ ଟିମ୍ ଯୁଦ୍ଧକାଳୀନ ଭିତରେ ପୁନରୁଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଉ 2-3 ଘଣ୍ଟା ଭିତରେ ରାସ୍ତା ସଫା ହୋଇଯିବ। କୋରାପୁଟ ଜିଲ୍ଲାରେ ରାତି 2ଟାରୁ ଲଗାଣ ବର୍ଷା ବେଳେ କେତେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ପଟାଙ୍ଗୀ ବ୍ଲକ ରାଳେଗଡ଼ା ଏବଂ ମାଲିପୁରଠାରେ ଗଛ ପଡ଼ି ଜାତୀୟ ରାଜପଥ ଅବରୋଧ, ଏହାକୁ ସଫା କରିବାକୁ ଏନ୍ଡିଆର୍ଏଫ୍ର ଏକ ଟିମ୍ ଉଦ୍ୟମ ଜାରି ରଖିଛି। ସିମିଳିଗୁଡ଼ା ବ୍ଲକର ପିତାଗୁଡ଼ା ଏବଂ ଦୁଧାରି ପଞ୍ଚାୟତରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏହାକୁ ହଟାଇବା ପାଇଁ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଛି। ସେହିପରି ବୈପାରଗୁଡ଼ା ନିକଟ ଗଛ ପଡ଼ି ମାଲକାନଗିରି ରାସ୍ତା ଅବରୋଧ ହେବା ପରେ ଏହାକୁ ହଟାଇବାକୁ ଲାଗି ପଡ଼ିଛନ୍ତି ଅଗ୍ନିଶମ କର୍ମଚାରୀ। ଶୁଙ୍କି ଆଖପାଖ ଅଞ୍ଚଳରେ ପବନ ଯୋଗୁଁ କିଛି ଘରର ଛପର ଉଡ଼ି ଯାଇଥିବା ବେଳେ କଚ୍ଚା ଘରେ ରହୁଥିବା ଲୋକେ ଭୟଭୀତ ହୋଇ ନିକଟସ୍ଥ ଲ୍ୟାମ୍ପ କାର୍ଯ୍ୟାଳୟରେ ରହିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା ମୋ ସହଯୋଗୀ ଚିତ୍ତରଞ୍ଜନ ଚୌଧୁରୀ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଗୋଟେ ପ୍ରକାର ଚାଲିଛି, ଏନ୍ଡିଆର୍ଏଫ୍ ଟିମ୍ କଥା କୁହାଯାଉ, ଓଡ୍ରାଫ୍ କଥା କୁହାଯାଉ ବା ଅଗ୍ନିଶମ କର୍ମଚାରୀଙ୍କ କଥା କୁହାଯାଉ, ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ଅଧିକ ସୂଚନା ବର୍ତ୍ତମାନ କ'ଣ ଆସୁଛି? ଦେଖନ୍ତୁ, ଯଦି ଅଧିକ ସୂଚନା କଥା କହିବା, ଯେଉଁଭଳି ଭାବରେ ପୂର୍ବରୁ ପାଣିପାଗ ବିଭାଗର ଆକଳନ ରହିଥିଲା, ଯେଉଁଭଳି ଭାବରେ ଏସ୍ଆର୍ସି ମଧ୍ୟ କହିଥିଲେ ଯେ ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ମଧ୍ୟ ସାମାନ୍ୟ ରହିବ, ସେଇଭଳି ଭାବରେ ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ପୂର୍ବରୁ ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ 117 ଭୂସ୍ଫଳନ ଅଞ୍ଚଳ ଚିହ୍ନଟ କରାଯାଇଥିଲା, ସେଥିପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି। ଇଏ ତ ଗୋଟେ ପଟ ରହିଲା, ଅନ୍ୟପଟେ ଯଦି କହିବା ବର୍ତ୍ତମାନର ସ୍ଥିତାବସ୍ଥା କହିଲେ, କୋରାପୁଟ ଜିଲ୍ଲାର ପଟାଙ୍ଗୀ ଏବଂ ପଟାଙ୍ଗୀ ବ୍ଲକ ଏବଂ ସମୁଳିଳା ବ୍ଲକରେ କ୍ଷୟକ୍ଷତି ହୋଇଥିବାର ସୂଚନା ବର୍ତ୍ତମାନ ଆଗକୁ ଆସୁଛି। ଯଦି କୁହାଯିବ ଜାତୀୟ ରାଜପଥ ଯାହା ରହିଛି, ଯାହାକି ଆନ୍ଧ୍ରକୁ ସଂଯୋଗ କରେ, ଶୁଙ୍କିଠାରୁ କୁନ୍ଦୁଲି ପର୍ଯ୍ୟନ୍ତ ସବୁ ରାସ୍ତା ଜାମ୍ ରହିଛି। କେଉଁଠାରେ ଗଛ ପଡ଼ିଛି ତ କେଉଁଠାରେ ପାହାଡ଼ ଉପରୁ ବଡ଼ ବଡ଼ ପଥର ଖସିଛି ଏବଂ ମାଟି ଅତଡ଼ା ଖସି ରାସ୍ତା ମଧ୍ୟ ବ୍ଲକ ହୋଇଛି, ଯେଉଁଥିପାଇଁ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଠିଆ ହୋଇ ରହିଛି। ଅନ୍ୟପଟେ ଯଦି ଦେଖିବା ବିଭିନ୍ନ ସ୍ଥାନରେ ଯେଉଁ ସବୁ ବ୍ଲକିଂ ରହିଛି, ବ୍ଲକିଂକୁ ହଟାଇବା ପାଇଁ ବୋଲି ଏନ୍ଡିଆର୍ଏଫ୍ର ଟିମ୍ ଏବଂ ଓଡ୍ରାଫ୍ର ଟିମ୍ ମଧ୍ୟ ସେଠାରେ ନିୟୋଜିତ ଅଛନ୍ତି ଏବଂ ପାଖାପାଖି କୁନ୍ଦୁଲିରୁ ରାଲେଗଡ଼ା ପର୍ଯ୍ୟନ୍ତ ବର୍ତ୍ତମାନ ରାସ୍ତା ସଫା ହୋଇଥିବା ରାଲେଗଡ଼ାରୁ ଶୁଙ୍କି ପର୍ଯ୍ୟନ୍ତ କିଭଳି ଭାବରେ ରାସ୍ତାକୁ ସଫା କରାଯିବ ସେଥିପ୍ରତି ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁଠାରେ କି ଏନ୍ଡିଆର୍ଏଫ୍ର ଟିମ୍ ସେଠାରେ କାମ କରୁଛି।
ଅନ୍ୟପଟେ ଯଦି ଦେଖିବା ସେମିଳିଗୁଡା ବ୍ଲକର ଦୁଧାରୀ ଏବଂ ପିତାଗୁଡା ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ଗଛ ପଡୁଥିବାରୁ ସେଠାରେ ଓଡ୍ରାଫର ଏକ ଟିମ୍ ଯାଇ ସଫେଇ କାର୍ଯ୍ୟ ଆରମ୍ଭ କରିଛି। କିଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ଯାନବାହନ ଚଳାଚଳ ପ୍ରକ୍ରିୟାକୁ ସ୍ୱାଭାବିକ କରାଯାଇପାରିବ ଏବଂ ଲୋକଙ୍କର ଯେଉଁ ସବୁ ସମସ୍ୟା ରହିଛି, କେତେକ ସ୍ଥାନରେ ଯେଉଁ ଗଛ ପଡ଼ିଯାଉ ଘର ମଧ୍ୟ ଭଙ୍ଗାଭଙ୍ଗି ଯିବାର ଖବର ଆସୁଛି, ସେସବୁ ମଧ୍ୟ ହଟେଇବାରେ ବର୍ତ୍ତମାନ ଓଡ୍ରାଫ ଟିମ୍ ନିୟୋଜିତ ଅଛନ୍ତି। ସେମିଳିଗୁଡା ଯଦି କୁହାଯିବ, ସେମିଳିଗୁଡା ଯେଉଁ ବ୍ଲକ ହେଡକ୍ୱାର୍ଟର ରହିଛି, ବ୍ଲକ ୱାର୍ଡ ହେଡକ୍ୱାର୍ଟରର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁ ସବୁ ଗ୍ରାମାଞ୍ଚଳ ରହିଛି, ସେ ଗ୍ରାମାଞ୍ଚଳ ଗୁଡ଼ିକରେ ପାଖାପାଖି ଗଛ ପଡ଼ି ଏବଂ କିଛି ଜାଗାରେ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଯୋଉଠି ରହିଥିଲା ଚାଷ ପ୍ରଭାବିତ ହୋଇଛି। ଇଏ ରହିଲା ସେମିଳିଗୁଡା ବ୍ଲକ ଏବଂ ପଟାଙ୍ଗୀ ବ୍ଲକ କଥା। ଅନ୍ୟପଟେ ଯଦି ଦେଖିବା ବୈପାରୀଗୁଡା ବ୍ଲକରେ ମଧ୍ୟ କିଛି ସ୍ଥାନରେ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ମାଲକାନଗିରି ସଂଯୋଗ କରୁଥିବା ଜାତୀୟ ରାଜପଥ ରହିଛି, ବିଜୟଗଡ଼ ରାଞ୍ଚି କରିଡର ରହିଛି, ସେଠାରେ ମଧ୍ୟ ଗଛ ପଡ଼ିଯିବା ଫଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ତାହାକୁ ହଟେଇବାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ସେ ରାସ୍ତା ବର୍ତ୍ତମାନ କ୍ଲିୟର ଅଛି ଏବଂ ଲୋକଙ୍କର ସମସ୍ୟା ସେଠାରେ ନାହିଁ। ଅନ୍ୟପଟେ ସେହିଭଳି ଭାବରେ ଯଦି ଆମେ କୁମ୍ଲି ଏବଂ କୁମ୍ଲି କାମତା ଯେଉଁ ସବୁ ମୁରାନ ଡ୍ୟାମ୍ର ତଳି ଅଞ୍ଚଳ ରହିଛି, ସେ ଯେଉଁ ତଳି ଅଞ୍ଚଳରେ ଯଦିଓ ବି ବନ୍ୟା ସ୍ଥିତି ନାହିଁ, ତଥାପି ଲୋକଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇ ଏକ ଯୋଉ ଆଶ୍ରୟସ୍ଥଳ ଅଛି ସେଠାରେ ରଖାଯାଇଛି। କିଭଳି ଭାବରେ ଲୋକଙ୍କୁ ସବୁ ସୁବିଧା ଦିଆଯାଇପାରିବ ସେଥିପ୍ରତି ପ୍ରଶାସନ ଦୃଷ୍ଟି ରଖିଛି। କିଛି ସମୟ ପୂର୍ବରୁ ଯାହା ପାଖରେ ଖବର ପହଞ୍ଚିଥିଲା, କୁନ୍ଦୁଲିର ଯୋଉ ରାସ୍ତା ରହିଛି ସେ ରାସ୍ତାରେ ପାଖାପାଖି ଏକ ଫୁଟର ବନ୍ୟା ଜଳ ଚାଲୁଥିବା କୁହାଯାଉଥିଲା, କିନ୍ତୁ ସେଭଳି ସ୍ଥିତି ବର୍ତ୍ତମାନ ନାହିଁ, ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଅଛି। ବାକି ରହିଲା ଜୟପୁର କଥା ଯଦି କହିବା, ଜୟପୁରର ଆଖପାଖ ଅଞ୍ଚଳରେ ଯେଉଁ ଭାବରେ ଲୋକଙ୍କୁ ଗତ ରାତିରେ ହଉ ଯଦିଓ ବି କୌଣସି ବନ୍ୟା ଆଶଙ୍କା ନାହିଁ, ଭୂସ୍ଫୋରଣ ଆଶଙ୍କା ନାହିଁ, ତଥାପି ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ 7ଟି ଆଶ୍ରୟସ୍ଥଳୀ ଗଣାଯାଇଛି ଏବଂ ସେଠାରେ ସେମାନଙ୍କର ରହିବା ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା ପୂର୍ବରୁ ଯୋଉ କୋଭିଡ ପରିଚାଳନା କଥା କୁହାଯାଉଥିଲା, ଟିକାକରଣ ପ୍ରକ୍ରିୟାକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି ଏବଂ ଯୋଉ ଟ୍ରେନ୍ ଯାତାୟାତ କରିବା କଥା, ଟ୍ରେନ୍ ଚଳାଚଳ ମଧ୍ୟ 2ଟି ହୀରାଖଣ୍ଡ ଟ୍ରେନ୍ ଗତକାଲିଠୁ ଜୟପୁର ଅଟକି ରହିଛି ଏବଂ ଯୋଉ କିରଣ୍ଡଲ ବିଶାଖାପଟନମ୍ ଟ୍ରେନ୍ ରହିଛି ସେ ମଧ୍ୟ ଅଟକି ରହିଛି। ଚିତ୍ତରଞ୍ଜନ, ସବୁଠୁ ବଡ କଥା ରହୁଛି ଯେତେବେଳେ ବାତ୍ୟା କଥା ବାତ୍ୟା ଶେଷ ହୋଇଛି ସେତେବେଳେ ରିଷ୍ଟୋର କାମ ଗୋଟେ ବଡ ଚ୍ୟାଲେଞ୍ଜ ରେ, ବର୍ତ୍ତମାନ ପାଗ ଶୁଖିଲା ରହୁଛି ନା ପାଗ କେମିତି ରହିଛି? ଦେଖନ୍ତୁ, ପାଗ ବର୍ତ୍ତମାନ ଜମା ଶୁଖିଲା ନାହିଁ, ବର୍ଷା ତ ଜାରି ରହିଛି। ହଁ, ଏତିକି କୁହାଯାଇପାରିବ ଯୋଉ ଧରଣରେ ବର୍ଷା ହେବା କଥା କୁହାଯାଇଥିଲା ସେଥିରେ ତାର ପରିମାଣ କମିଛି, ଅଳ୍ପ ଅଳ୍ପ ବର୍ଷା ହେଉଛି କିନ୍ତୁ ବର୍ଷାର ପରିମାଣ ଜାରି ରହିଛି। କୋହଲା ପାଗ ମଧ୍ୟ ରହିଛି, ଯେଉଁଥିପାଇଁ ଯେଉଁଭଳି ଭାବରେ ଦୋକାନ ବଜାର ଖୋଲିବା କଥା, ଜନଜୀବନ ଯେଉଁଭଳି ଭାବରେ ଗହଳି ରହିବା କଥା, ସେସବୁ ସ୍ଥିତି ବର୍ତ୍ତମାନ ନାହିଁ। ଲୋକ ଘରେ ରହିଛନ୍ତି, ଘରୁ ବାହାରିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି। ତ ଅନ୍ୟପଟେ ଯେତେ ଗ୍ରାମାଞ୍ଚଳରେ ସହଯୋଗ ଚିତ୍ତରଞ୍ଜନ ଯାହା ଖବର ଦଉଥିଲେ ଯେ ବର୍ତ୍ତମାନ ପାଗ ଯଦିଓ ଟିକେ ମେଘୁଳା ରହିଛି, ଝିପଝିପ ବର୍ଷା ହେଉଛି, ତା ଭିତରେ ମଧ୍ୟ ଉଦ୍ଧାର କାର୍ଯ୍ୟ ବା ରିଷ୍ଟୋର କାମ ଚାଲୁଥିବା ଖବର ରଖୁଥିଲେ ମୋ ସହଯୋଗୀ ଚିତ୍ତରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ବାତ୍ୟା ଗୁଲାବ ଓଡ଼ିଶା ଅତିକ୍ରମ କରିଛି, ଆଉ କୌଣସି କ୍ଷୟକ୍ଷତି ହୋଇନି, କିନ୍ତୁ ବଂଶଧାରା ନଦୀର ଉପର ମୁଣ୍ଡରେ ବର୍ଷା ହୋଇଥିବା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି। ଅନ୍ୟପଟେ ବଂଶଧାରା ନଦୀ କୂଳର ତଳିଆ ଅଞ୍ଚଳର ଲୋକଙ୍କୁ ଏବେ ଆଶ୍ରୟସ୍ଥଳୀରେ ରଖାଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଦୁର୍ବଳ ହୋଇଛି ବାତ୍ୟା ଗୁଲାବ। ଗଞ୍ଜାମ ଜିଲ୍ଲାରେ ସେଭଳି କିଛି କ୍ଷୟକ୍ଷତିର ସୂଚନା ମିଳିନଥିଲେ ମଧ୍ୟ ବର୍ଷା ଜାରି ରହିଛି। ଗତ ରାତିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଦୁର୍ବଳ ହେଲା ସାମୁଦ୍ରିକ ଝଡ଼ ଗୁଲାବ। ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆଗାମୀ 6 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ବର୍ତ୍ତମାନ ଏହା ଗୋପାଳପୁରଠାରୁ 200 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଛତିଶଗଡ଼ ଆଡ଼କୁ ଅଗ୍ରସର ହୋଇଛି। ଏହା ପ୍ରଭାବରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସକାଳ ଯାଏଁ 3ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି। ସେପରି ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ୍ ଜିଲ୍ଲା କଳିଙ୍ଗପଟ୍ଟନମ୍ ନିକଟ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଥିବା ବାତ୍ୟା ଗୁଲାବ 7ରୁ 8.5 ଭିତରେ ବାତ୍ୟା ଉପକୂଳ ଅତିକ୍ରମ କରିଛି। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 84 କିଲୋମିଟର ବେଗରେ ପବନ ବହିବା ରେକର୍ଡ ହୋଇଛି। ତେବେ ଏଥିରେ ସେଭଳି କିଛି କ୍ଷୟକ୍ଷତିର ସୂଚନା ଏଯାଏଁ ମିଳିପାରିନାହିଁ। ଦୁର୍ବଳ ହେଲା ସାମୁଦ୍ରିକ ଝଡ଼ ଗୁଲାବ। ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି।
ଶ୍ରୀକାକୁଲମ୍ ସହିତ ବିଜୟନଗରମ୍ ଜିଲ୍ଲାରେ ବର୍ଷା ଲାଗି ରହିଛି। ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ୍ ଜିଲ୍ଲା କଳିଙ୍ଗପଟ୍ଟନମ୍ ନିକଟ ସନ୍ଥଗୋଡ଼ରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଗୋଲାବ। ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ଲାଗି ରହିଥିବାରୁ ଗୋଦାବରୀ ନଦୀରେ ବନ୍ୟା ଆସିଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପଶିଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଗୋପାଳପୁର ଠାରୁ 220 କିଲୋମିଟର ଦୂରରେ ରହିଛି, ଯେଉଁଟାକି ଆପଣଙ୍କର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ। ତାପରେ ଆପଣଙ୍କର ଜଗଦଲପୁର ଯେଉଁ ଆଡ଼କୁ ଆପଣଙ୍କୁ ଆଗେଇବ, ଯେଉଁଟା ଅନୁମାନ କରାଯାଉଛି ଛତିଶଗଡ଼ ମୁହାଁ ହେବ ଦକ୍ଷିଣ ଛତିଶଗଡ଼, ସେଇଟା ପାଖାପାଖି ଅଞ୍ଚଳରୁ 130 କିଲୋମିଟର ଦୂରରେ ରହିଛି। ତ ଅନୁମାନ କରାଯାଉଛି ଆଗାମୀ ଯେଉଁ ରହୁଛି 6 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହେବ, କାରଣ ଧୀରେ ଧୀରେ ଯେତେବେଳେ ସ୍ଥଳଭାଗ ଅଞ୍ଚଳକୁ ଆହୁରି ପ୍ରବେଶ କରିବ, ଆପଣଙ୍କ ଜଳୀୟ ବାଷ୍ପ ଯେଉଁ ସମୁଦ୍ରରୁ ମିଳୁଥିଲା ତାକୁ ଧୀରେ ଧୀରେ କମିବ, ତେଣୁ ଆପଣଙ୍କର ଦୁର୍ବଳ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ଷାର ପରିମାଣ ଆଜି ମଧ୍ୟ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ଆମ ରାୟଗଡ଼ା ଏହି ଅଞ୍ଚଳରେ ବର୍ଷାର ପରିମାଣ ଆଜି ମଧ୍ୟ ରହିବ, ଗୋଟେରୁ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଓଡ଼ିଶାରେ ଆପଣଙ୍କର ପବନରେ ଧୀରେ ଧୀରେ କମିବ, କିନ୍ତୁ ମତ୍ସ୍ୟଜୀବୀମାନଙ୍କ ସୂଚନା ଆପଣଙ୍କର ଆଗାମୀ ଯେଉଁଟାକି ରହୁଛି 12 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ବର୍ତ୍ତମାନ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। କାରଣ ଯେତେବେଳେ ବି ଅବପାତ କିମ୍ବା ଗଭୀର ଅବପାତ ସ୍ଥଳଭାଗ ଛୁଏଁ, ତଥାପି ତାର ଯେଉଁ ଆପଣ ପବନ ତାଦ୍ୱାରା ଜଡ଼ିତ ସେ ଜାରି ରହିଥାଏ, ତେଣୁ ସମୁଦ୍ର ଅଶାନ୍ତ ରହିବ। ତା ଛଡ଼ା ଆପଣଙ୍କର ଯେଉଁ ବିପଦ ସଂକେତ ଥିଲା 3 ନମ୍ବର ବିପଦ ସଂକେତ, ସେଟା ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ସ୍ଥିତି ଟିକେ ସୁଧୁରିବ ସବୁ ବନ୍ଦର ଗୁଡ଼ିକରୁ ବିପଦ ସଂକେତ ହଟାଇ ଦିଅ, କିନ୍ତୁ ବର୍ଷାର ପରିମାଣ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିବ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ୍ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।